ତ ପାନର ସଦୁପଯୋଗ ଯେ ପାନ ଆମେ ଖାଇବା, ଯଦି ଖାଇବା, ଯାହା ଆୟୁର୍ବେଦ ଶାସ୍ତ୍ର କହିଲା ଯେ ଜାଇତ୍ରୀ, ଜାଇଫଳ, କର୍ପୂର, କବାବ ଚିନି, ଇ ଯେଉଁ ପଦାର୍ଥ ଅଛି, ଏ ପଦାର୍ଥର ବ୍ୟବହାର କରିକି ଆମେ ପାନ ଖାଇବା। କାରଣ ଏ ପାନ ଖିଆଟା କେବଳ ଆମ ଭିତରେ ସୀମିତ ନୁହେଁ ଯେ ଆ ପାଇଁ କାହାଣୀ ଅଛି। ଆମର ଠାକୁର ବି ଯାଇଛନ୍ତି ଲୁଚିକି ପାନ ଖାଇବା ପାଇଁ। ଆମ ଠାକୁର? ମାନେ ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ଦି ଜଣଙ୍କର ଏବେ ବି ତାଙ୍କର ପାନ ଆସେ, ଗୋଟେ ପର୍ଟିକୁଲାର ଦୋକାନରୁ ପାନ ଆସେ ଯେ ସିଏ ପାନ ଖାଇବା ପାଇଁ ପଳେଇଛନ୍ତି। ଏବଂ ପାନ ବହୁତ ଲୀଳା ଅଛି ଜଗନ୍ନାଥଙ୍କ ବିଷୟରେ କୁହାଯାଏ, ତା ଭିତରୁ ଇଏ ଗୋଟେ ଲୀଳା। ପାନ ଯାଇ ମାଗି ଖାଇଛନ୍ତି ପାନ ଆଣିକି, ଏବଂ ଯେତେବେଳେ ପାନ ପ୍ରତି ବଦଳରେ ପଇସା ମଗାଯାଇଛି, ସେତେବେଳେ ସେମାନଙ୍କ ପାଖରେ ପଇସା ନାହିଁ। ସେ ନିଜ ଗାମୁଛାକୁ ବନ୍ଧା ରଖିଛନ୍ତି ଏବଂ ଯେତେବେଳେ ସକାଳେ ଦେଖାଯାଇଛି ଯେ ଗାମୁଛା ନାହିଁ, ଇଏ ନାହିଁ, ଖୋଜା ହେଇଛି, ସେତେବେଳେ ଏ କାହାଣୀ ପ୍ରକଟ ହେଇଛି ଯେ ଠାକୁର ନିଜେ ଯାଇଥିଲେ ପାନ ଖାଇବା ପାଇଁ। ଏବଂ ତା ପରଠୁ ଠାକୁରଙ୍କ ପାଖରେ ପାନ ସେବା ହୁଏ ବା ପାନ ଲାଗି ଲାଗି କରାଯାଏ। କରାଯାଏ। ତେଣୁ ଯେଉଁଠି ଆମ ଠାକୁର ପାନ ଖାଇବାକୁ ଯାଉଛନ୍ତି, ଯେଉଁଠି ଆମ ଜାତିର ପରିଚୟ ଯେ ପାନ ବଟୁଆ, ଯେଉଁଠି ପାନ ବଟୁଆକୁ ତା ଉପରେ କାହାଣୀ ବି ଲେଖା ଅଛି ଯେ ପାନ ବଟୁଆକୁ ଦେଖିକି ଜାଣୁଥିଲେ ଯେ ଆମେ ଓଡ଼ିଆ ବୋଲି ଆମର ପରିଚୟ ଥିଲା, ସେ ଜାତିରେ ସେ ଜାତି ଯଦି ପାନର ସଦୁପଯୋଗ ନ କରିବ, ପାନର ସଦୁପଯୋଗ ନ ଜାଣିବ, ତାହେଲେ ବୋଧହୁଏ ଆଉ କେହି ଜାଣିପାରିବେ ନାହିଁ।